ପିଲାମାନେ ଆମେ ଦୈନନ୍ଦିନ ଜୀବନରେ ସର୍ବଦା ଆମ ଅଜାଣତରେ ଦଶମିକ ସଂଖ୍ୟାର ବ୍ୟବହାର କରିଥାନ୍ତି ଏବଂ ଦଶମିକ ସଂଖ୍ୟା ଗୁଡ଼ିକୁ ମଧ୍ୟ ଦେଖିଥାନ୍ତି। ଟଙ୍କା ପଇସା ହିସାବ କଲାବେଳେ ଆମେ ଦଶମିକ ସଂଖ୍ୟାର ବ୍ୟବହାର କରିଥାନ୍ତି। ଦୈର୍ଘ୍ୟ ମାପରେ ମଧ୍ୟ ଦଶମିକ ସଂଖ୍ୟା ବ୍ୟବହାର କରିଥାନ୍ତି। ଏହା ସହିତ ଓଜନ ମାପରେ ଦଶମିକ ସଂଖ୍ୟା ବ୍ୟବହାର କରାଯାଏ। ଆସ ସେ ବିଷୟରେ ଆମେ ଅଧିକ ଜାଣିବା। ପିଲାମାନେ ଏବେ ଆମେ ଟଙ୍କା ପଇସା ହିସାବରେ ଦଶମିକ ସଂଖ୍ୟାର ବ୍ୟବହାର ବିଷୟରେ ଜାଣିବା। ଆମେ ଜାଣିଛୁ 100 ପଇସା ହେଉଛି 1 ଟଙ୍କା। ତାହେଲେ 1 ପଇସା ଯେ କେତେ ଟଙ୍କା? 1 ବିଭକ୍ତ 100 ଟଙ୍କା। 1 କୁ ବାହାରିଲେ ସବୁବେଳେ ହରାଯାଏ। ତେଣୁ 1 ପଇସା ହେଲା 1 ବିଭକ୍ତ 100 ଟଙ୍କା, ଯାହାକୁ ଆମେ ଦଶମିକରେ ପ୍ରକାଶ କଲେ ଏଠି 1ରେ 2ଟା ଶୂନ ଅଛି, ହେବ 0.01 ଟଙ୍କା। ତେଣୁ 5 ପଇସା ହେବ 5 ବିଭକ୍ତ 100 ଟଙ୍କା ବା 0.05 ଟଙ୍କା। 50 ପଇସା ହେବ 50 ବିଭକ୍ତ 100 ଟଙ୍କା ବା 0.50 ଟଙ୍କା। ପିଲାମାନେ ସବୁବେଳେ 5 ପଇସା ଆଉ 50 ପଇସାକୁ ଦଶମିକରେ ପରିବର୍ତ୍ତନ କଲାବେଳେ ଭୁଲ କରିଥାନ୍ତି। ଏଇଟାକୁ ଭଲ ଭାବରେ ଲକ୍ଷ୍ୟ କଲେ ଆଉ ଭୁଲ ହେବ ନାହିଁ। 50 ପଇସା ଯେ 0.5 ହୋଇଥିଲା ବେଳେ 5 ପଇସା ଯେ 0.05 ହୋଇଥାଏ। ତାପରେ ପିଲାମାନେ କହିପାରିବ କି 152 ପଇସା ଯେ କେତେ ଟଙ୍କା ଆଉ କେତେ ପଇସା ହେବ? 152 ପଇସା ଯେ କେତେ ଟଙ୍କା କରିବାକୁ ହେଲେ ମୁଁ ଲେଖିବି 152 ବିଭକ୍ତ 100। ତ ଏଠି 1ରେ 2ଟି ଶୂନ ଅଛି, ଡାହାଣ ଆଡ଼ୁ 2ଟି ସଂଖ୍ୟା ଛାଡ଼ି ଦଶମିକ ବିନ୍ଦୁ ଦେବା। ତ ହେବ 1.52 ବା 1 ଟଙ୍କା 52 ପଇସା। ଏବେ ଆମେ ଦଶମିକ ସହାୟତାରେ ଟଙ୍କା ଓ ପଇସାର ହିସାବ ଜାଣିପାରିବା। ଆସ ଏବେ ଆମେ ଦୈର୍ଘ୍ୟ ମାପରେ ଦଶମିକ ସଂଖ୍ୟାର ବ୍ୟବହାର ବିଷୟରେ ଜାଣିବା। ଆମେ ଜାଣିଛନ୍ତି 100 ସେଣ୍ଟିମିଟର ଯେ 1 ମିଟର। ତେଣୁ 1 ସେଣ୍ଟିମିଟର ଯେ 1 ବିଭକ୍ତ 100 ମିଟର ବା ତାକୁ କହିବା 0.01 ମିଟର। 56 ସେଣ୍ଟିମିଟର ଯଦି ନିଅନ୍ତି ତାହା କେତେ ହେବ? 56 ବିଭକ୍ତ 100 ବା 0.56 ମିଟର। ବର୍ତ୍ତମାନ ମୁଁ 156 ସେଣ୍ଟିମିଟର ନେବି, ଆକୁ ମିଟରରେ ପ୍ରକାଶ କରିବି। 156 ସେଣ୍ଟିମିଟର ସମାନ 156 ବିଭକ୍ତ 100 ମିଟର ବା ଏଠି 1ରେ 2ଟି ଶୂନ ଅଛି, ଏଠି 1ରେ 2ଟି ଶୂନ ଅଛି, ଡାହାଣ ପଟୁ 2ଟି ସଂଖ୍ୟା ଛାଡ଼ି ଦଶମିକ ବିନ୍ଦୁ ଦେବି। ଆଗେ 156 ଲେଖିଦେବି, 1 2 ଏଠି ଦଶମିକ ବିନ୍ଦୁ ଦେବି। ଏହା ହେବ 1.56 ମିଟର। ତେଣୁ 156 ସେଣ୍ଟିମିଟର ଯେ ପରିବର୍ତ୍ତନ ହୋଇ ହେଲା 1.56 ମିଟର। ଏଇଠି ଆମେ ଦୈର୍ଘ୍ୟ ମାପରେ ଦଶମିକ ସଂଖ୍ୟାର ବ୍ୟବହାର ବିଷୟରେ ଭଲ ଭାବେ ଜାଣିଲେ। ଏବେ ଆମେ ଓଜନ ମାପରେ ଦଶମିକ ସଂଖ୍ୟାର ବ୍ୟବହାର ବିଷୟରେ ଜାଣିବା। ଆମେ ଜାଣିଛନ୍ତି 1000 ଗ୍ରାମ ହେଉଛି 1 କିଗ୍ରା। ତ 1 ଗ୍ରାମ ହେଉଛି 1 ବିଭକ୍ତ 1000 କିଗ୍ରା। ତାକୁ ଆମେ ଯଦି ଦଶମିକରେ ପ୍ରକାଶ କରନ୍ତି, ଏଠି 1ରେ 3ଟା ଶୂନ ଅଛି, ତ ହେବ 0.001 କିଗ୍ରା। ସେହିଭଳି ଏଠି 2350 ଗ୍ରାମ ଅଛି, ଆକୁ ଆମେ କିଲୋଗ୍ରାମ ବା କିଗ୍ରାରେ ପ୍ରକାଶ କରିବା। ତେଣୁ ଆମେ ଲେଖିବା 2350 ବିଭକ୍ତ 1000। 1ରେ 3ଟି ଶୂନ ଅଛି, ଆମେ ଏଠି 2350 ଲେଖିଦେବା। 1 2 3 ଡାହାଣ ପଟରୁ 1 2 3 ତିନୋଟି ସଂଖ୍ୟା ଛାଡ଼ି ଏଠି ଦଶମିକ ବିନ୍ଦୁ ଦେବା। ତାହେଲେ ଇଏ କେତେ ହେଲା? 2 କେଜି 350 ଗ୍ରାମ ବା 2 କିଗ୍ରା 350 ଗ୍ରାମ ବା 2 କିଲୋଗ୍ରାମ 350 ଗ୍ରାମ।